କ'ଣ ଖାଉଛୁ ଲୋ? ନଡ଼ିଆରେ ପଇଡ଼ ନଡ଼ିଆ ନା ପଇଡ଼ରେ ନଡ଼ିଆ ପଡ଼ୁ ଲାଗିଆଡ଼େ ପନିକିରେ କ'ଣ ସେମିତି ହଉଛ ଲୋ? ସେ ତ ଖାଇଲେ ରହିଥିବି ଆଉ ପୂଜା ଖାଇଲେ ଚାଟଲି ଖାଇଲେ ଏ ଯାଅ ବଇଅ ଯାଅ ସେ ସାନ ଡିମ୍ବଡ଼ା ହାତ ପାଉନି ତା ହାତ ପାଉନି ସେ ମାଗୁଛି ଦଉନ ଲୋ ତମେ ଦିଟା ଯାହା ଖାଇ ଦଉଛ इच्छा जो पूरा प्लेट से चटती गई ଖାଇ ଦେ ପୁରା କାଲି ଆଉ ଖାଉ गेम खा दे सास कितने ଏଇ ପଡ଼ିଗଲେ ଇଆଡ଼େ ଯାଅ ହେଲେ ପଛକୁ କ'ଣ ଖାଇଗଲା ଚାଟି ପଳା ହଁ ବାଇଆଣି ହେଇଲୁ ଆଉ ଖାଇ ନଥିଲୁ ନଡ଼ିଆ ଆଉ ପଡ଼ିଯାଉଛି ପନିକିରେ ସେ ବେଶୀ ହେଉଛି ଆଉ ତୋ ସାନ ଝିଅ ଆଉ ଖାଲି ଦୁଷ୍ଟଟା 1 ନମ୍ବର ଏପଟେ ଆଇନି ଆଇଲା ଗୋଟେ ସିଟି ଆଇଲେ ହେଇଛି ହଁ ହେଇଗଲାଣି ଥାଉ ପାଣି ଟିକେ ନାଇ ଦେ ବତୁରି ଯିବ ତେଲ ତଳେ ରଖିଦେଇଛି ଡାଲିଟା ହଁ ସିଝି ଯାଇଛି ଯେ ବେଲାଟା କେଉଁଠି ରଖିଲି ହେଇନି ପରା ଏଇଟା ପକେଇ ନା ଭେନେଟ୍ କ'ଣ ପାଇଁ ଚିଲ୍ଲୁ କ'ଣ ପାଇଁ ଚିଲ୍ଲୁ हाँ बड़े मम्मी को ठाड़ू काल पड़छ पड़ो देखो हाँ और एडा चिर देती देखो ना समस्त भेनिट जा चिरलु और एडी एडी चिरती के को ना देखो ना देखो नो ना
ଚିରିକେ କେମିତି ସାଇଲେନ୍ସ ଠିଆ ହେଇ ପଡୁଛି ହଁ ବେଶୀ ହଉଛି ଉଡ଼େଇଟା ଉଡ଼େଇ ହେଇଗଲା ଗରମ ବାପରେ କହିବା ଏପଟେ ଗୋଟେ ଅଛି ନା ଖସିଗଲା ତ ଷ୍ଟାଣ୍ଡଟା ଭଲ ରହୁଛି हेलो गाइस हमें ଏବେ ଖାଉଛୁ ଇଡଲି ଚଟନି ଆପଣ ଖାଇ ପଡ଼ିବ ଚାଲ ଖାଇ ପି